ବହୁତ ଆନନ୍ଦିତ ବ୍ୟକ୍ତିଗତ ଭାବରେ ମୁଁ କହିବି ବହୁତ ଆନନ୍ଦିତ ମୁଁ ଯେତେବେଳେ ଜିଲ୍ଲାପାଳ ଖୋର୍ଦ୍ଧା ଥିଲି ଆଦରଣୀୟ ଜିତୁ ମିତ୍ରା ବାବୁ ଚେୟାରପର୍ସନ୍ ଖୋର୍ଦ୍ଧା ମ୍ୟୁନିସିପାଲିଟି ଥିଲେ ଆଉ ତାଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ବନ୍ଧ ରହିଆସିଛି ସେ ସେତେବେଳେ ମୋର ମାର୍ଗଦର୍ଶକ ରହିଥିଲେ ମୋର ମନେ ପଡ଼ୁଛି ଆଉ ବର୍ତ୍ତମାନ ସେ ସିଟିଂ MLA ଖୋର୍ଦ୍ଧାର ସେ ବର୍ତ୍ତମାନ ଏଠି ଆମ ସାଙ୍ଗରେ ଆସିକି ଯୋଗ ଦେଲେ ଏଇଟା ଆମେ ସମସ୍ତେ ଲାଭାନ୍ୱିତ ହେଲୁ ତାଙ୍କର ମାର୍ଗଦର୍ଶନ ଆମକୁ ମିଳିବ ବହୁତ ଅଭିଜ୍ଞ ଲୋକ ଜ୍ଞାନୀ ଲୋକ ପରିପକ୍ୱ ଲୋକ ଆଉ ସେ ଆସିଲେ ଆମେ ସମସ୍ତେ ଅତ୍ୟନ୍ତ ଖୁସି ଧନ୍ୟବାଦ ଦେବି ଜଗଦେବ ବାବୁକୁ ଧନ୍ୟବାଦ ଦେବି ମୁଁ ଜିତୁ ମିତ୍ରା ବାବୁକୁ ତାଙ୍କର ସମସ୍ତ ସହକର୍ମୀମାନଙ୍କୁ ଯେଉଁମାନେ ଆଜି ପଦକ୍ଷେପ ନେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ସବଳ କରିବା ପାଇଁ କେତେ ଲାଭଦାୟକ ବିଜୟ ତ ହେଇଥିଲା ବର୍ତ୍ତମାନ ମାର୍ଜିନ 50,000ରୁ ଉର୍ଦ୍ଧ ହେବ ବୋଲି ଜିତୁ ଭାଇ ଆସିଲା ପରେ ଆଶା କରୁଛୁ ଏକତରଫା ବିଜୟ ବାସନ୍ତୀ ମହାପାତ୍ର ଆଗରୁ ଆସିଥିଲେ ଏବଂ ଦୀପୁ ବାବୁ ଆସିଥିଲେ ବର୍ତ୍ତମାନ ଯିଏ ଖୋର୍ଦ୍ଧାର ମସିହା ଯିଏ ଖୋର୍ଦ୍ଧାର ବିନ୍ଧାଣୀ ନୂତନ ଖୋର୍ଦ୍ଧାର ଯିଏ କରିତ୍କର୍ମା ବିଧାୟକ ଜିତୁ ମିତ୍ର ଆଜି ମିଶିଛନ୍ତି ସେ ମୋର ଗୁରୁ ରାଜନୈତିକ ଆଶୀର୍ବାଦ ମୁଁ ଆଶା କରୁଛି ଜିତୁ ଭାଇଙ୍କ ଉପସ୍ଥିତ ଭାରତୀୟ ଜନତା ପାର୍ଟିକୁ ଖୋର୍ଦ୍ଧା ଜିଲ୍ଲାରେ ସକ୍ରିୟ ହେବ ଏବଂ ଜିତୁ ମିତ୍ର ଖୋର୍ଦ୍ଧାର ନୁହନ୍ତି ଖୋର୍ଦ୍ଧାର ନୁହନ୍ତି ଖୋର୍ଦ୍ଧା ଜିଲ୍ଲାର ସଂଗଠନର ଦାୟିତ୍ୱ ସେ ନେଇଛନ୍ତି ଏବଂ ତାଙ୍କୁ ସମସ୍ତେ ଏଇଟା ଗୋଟେ ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ପାଇଁ ଇଏ ଗୋଟେ ଶକ୍ତିଶାଳୀ ହେବ ବିଜେପି ସମ୍ପୂର୍ଣ୍ଣ ଭାବରେ 100% ଶକ୍ତିଶାଳୀ ହେଇଗଲା ହେଲା ମୁଁ ଆସିଥିଲି ବିଜୟ ଆପଣ 4 ତାରିଖକୁ ଅପେକ୍ଷା କରନ୍ତୁ ଏ ବିଜୟ ଆମେ ଏଭଳି ଭାବରେ ବିଜୟ ଲାଭ କରିବୁ ଓଡ଼ିଶାରେ ସର୍ବାଧିକ ଭୋଟରେ ଆମେ ଜିତେଇବୁ ନିଶ୍ଚିତ ବିଜୟ ନିଶ୍ଚିତ ବୋଲି ଯାହା ବିଧାୟକ ପ୍ରାର୍ଥୀ ଆଉ ସାଂସଦ ଅପରାଜନ ଷଡ଼ଙ୍ଗୀ ମତବ୍ୟକ୍ତ କରିଛନ୍ତି ଖୋର୍ଦ୍ଧାରେ ଏ ଅଦ୍ଭୁତପୂର୍ଣ୍ଣ ସମର୍ଥନ ଆଜି ନିଶ୍ଚିତ ବିଜୟ ଧାରାକୁ ସୁନିଶ୍ଚିତ ବୋଲି ଯାହା ବିଧାୟକ ପ୍ରାର୍ଥୀ ଆଉ ସାଂସଦ ଅପରାଜନ ଷଡ଼ଙ୍ଗୀ ଦୃଢ଼ ଆଶାବାଦୀ ଅଛନ୍ତି ଖୋର୍ଦ୍ଧାର ଭିଡ଼ିଓ ଦିଲ୍ଲୀପ ନାୟକଙ୍କ ସହ ସଂଗ୍ରାମ ମତାଙ୍କ ରିପୋର୍ଟ ଆର୍କସ୍ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।